ଦୀର୍ଘ ବର୍ଷର ସରକାର ଥାଇ ଲୋକମାନଙ୍କର ଯାତାୟାତର ସୁବିଧା ପାଇଁ ରାସ୍ତାଟିଏ ହୋଇନପାରିବାରୁ ଆଜି ସମସ୍ତେ ଗ୍ରାମବାସୀ ନିଜେ ନିଜେ ନିଜ ଖର୍ଚ୍ଚରେ ମାଟି ମୁରୁମ୍ ପକାଇକି ରାସ୍ତା ତିଆରି କରୁଛନ୍ତି। ତେବେ ଚିନ୍ତା କରନ୍ତୁ, ଏଠି 24 ବର୍ଷ ଶାସନକାଳ ଭିତରେ ଓଡ଼ିଶା ସରକାରଙ୍କର ଯେଉଁ ବିକାଶ, ଇଏ ହେଉଛି ତାର ବିକଳ ଚିତ୍ର। ତେବେ ଗାଁର ଲୋକମାନେ ଆଜି ଏକଜୁଟ ହୋଇଛନ୍ତି ଏବଂ ରାସ୍ତାକୁ ମରାମତି କରିକି କେମିତି ଯିବା ଆସିବାରେ ସୁବିଧା ହୋଇପାରିବ ତାର ବ୍ୟବସ୍ଥା ଆଜି କରିଛନ୍ତି। ଆସନ୍ତୁ ଦେଖିବା ଏହାର ଏକ ସମ୍ପୂର୍ଣ୍ଣ ରିପୋର୍ଟ। ହାତରେ କୋଡ଼ି ଶାବଳ ଧରି କାମ କରୁଥିବା ଏମାନେ କେହି ଶ୍ରମିକ ନୁହନ୍ତି, ଏମାନେ ହେଉଛନ୍ତି ଫଟା କୁସୁମବାସୀ। ଏଠି ସରକାର ଶୁଣିଲେନି, ତେଣୁ ନିଜେ ଏକାଠି ହୋଇ ରାସ୍ତା ମରାମତି କରୁଛନ୍ତି ଅଞ୍ଚଳବାସୀ। ଏ ହେଉଛି ମୟୂରଭଞ୍ଜ ବଡ଼ସାଇ ଚାଉଲି ଛକରୁ ଫଟା କୁସୁମ ଗାଁ ପର୍ଯ୍ୟନ୍ତ ଯାଇଥିବା ରାସ୍ତା। ଖରାଦିନରେ ରାସ୍ତାର ଅବସ୍ଥା ଯଦି ଏପରି, ବର୍ଷାଦିନେ ଏ ରାସ୍ତାର ହାଲ କ'ଣ ଥିବ ସହଜରେ ଅନୁମେୟ। ଏଇଟା ଗାଁ ଲୋକ ସମସ୍ତେ ମିଶିକି କରାହେଉଛି, ସରକାର ତ କେହି କିଛି ବୁଝୁନାହାନ୍ତି। ଆମେ ତ ଆଜିକୁ ହେଇଗଲାଣି, ଆମ ବୟସ ଆଜିକୁ 35 ବର୍ଷ ହେଇଗଲାଣି। ଆମେ ଯେତେବେଳଠୁ 18 ବର୍ଷ ହେଇଗଲାଣି ତ ସେବେରୁ ଦେଖି ଆସୁଛୁ ଏ ରାସ୍ତାର ପରିସ୍ଥିତି ଏଇଭଳିଆ ଅଛି। ଆମର ଫଳକରେ ଲେଖା ହେଇଛି ଚାଉଳିଆ ସୋଲଠୁ ଫଟା କୁସୁମ ରାସ୍ତା, ତ ପ୍ରଧାନମନ୍ତ୍ରୀ ରାସ୍ତା, ପ୍ରଧାନମନ୍ତ୍ରୀ ରାସ୍ତା, ତ ସେ ରାସ୍ତା ଫଟା କୁସୁମ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିଲା ନାହିଁ, ତ ସେଇଟା କେଉଁଠି ରହିଗଲା ଆମେ ବି ତାହା ଜାଣିପାରିଲୁନି। ତ ଫଟା କୁସୁମ ତୁ ଏବେ ଆମେ ବାହାରିକି କୌଣସି ଆଡ଼େ ଯାଇପାରୁନାହୁଁ। ତ ଏଇଟା ଗୋଟେ ଆମେ କହୁଛେ ଭିଜିଲାନ୍ସ ଗୋଟେ ତଦନ୍ତ କରାଯାଉ, ନହେଲେ ଯଦି ତଦନ୍ତ ନ କରାଯିବ, ରାସ୍ତା ଯଦି ରାସ୍ତା ଯଦି ନ କାମ ହେଇପାରିବ, ତାହେଲେ ଆମେ ଆଗାମୀ ଦିନରେ ଯେଉଁ ନିର୍ବାଚନ ଆସୁଛି ସେ ନିର୍ବାଚନରେ ଭୋଟ ବର୍ଜନ କରିବୁ। ଏଇଟା ମୁଁ ଜାଣିବାରେ ବହୁତ ଛୋଟିଆରୁ ମାନେ ମୁଁ ଦେଖି ଆସିଛି, ଏଇଠି ବହୁତ କାଦୁଅ ହୁଏ, ଆଉ ଲୋକ ବର୍ଷାଦିନିଆ ବହୁତ କିଛି ହଇରାଣ ହୋଇଛନ୍ତି। ଏମିତିକି ବର୍ତ୍ତମାନ ପରିପ୍ରେକ୍ଷୀରେ 108 ଗାଡ଼ି, ଏଇ ଆମ୍ବୁଲାନ୍ସ ଗାଡ଼ି ଆସିବାକୁ ବି ଆସୁନାହାନ୍ତି। ଏଠି ଏମିତି ଅସୁବିଧା ହୁଏ ଯେ ଗୋଟେ କିଲୋମିଟର 1.5 କିଲୋମିଟର ଆମେ ରୋଗୀକୁ ବୋହିକି ନେଉ ଖଟରେ। ପ୍ରଧାନମନ୍ତ୍ରୀ ରାସ୍ତା ଆମର ହେଇଯାଇଛି, ଡିସପ୍ଲେ ବୋର୍ଡ଼ ସେଠି କରାହେଇଛି, ଚାଉଳିଆ ସଠୁ ଫଟାକୁସମ ବୋଲିକି ରାସ୍ତା କାମ ହେଇଯାଇଛି, କିନ୍ତୁ ରାସ୍ତାଟା ଏମିତି ଭାବରେ ହେଇଯାଇଛି ଅଧା ରାସ୍ତାରୁ ଆଉ ଆମ ଫଟାକୁସମ ଗାଁକୁ ରାସ୍ତା ହେଇପାରିଲାନି, କମ୍ପ୍ଲିଟ୍ ହେଇନି। ତ ଆମେ ବର୍ତ୍ତମାନ ଚାହୁଁଛୁ ସେ ରାସ୍ତାଟା ଗଲା କୁଆଡ଼େ, ସେଇଟା ସମ୍ପୂର୍ଣ୍ଣ ହେଇପାରିଲାନି, କିନ୍ତୁ ସେଠି ଡିସପ୍ଲେ ବୋର୍ଡ଼ରେ ସେଠି ଲେଖା ହେଇଛି ଯେ ଚାଉଳିଆ ସଠୁ ଫଟାକୁସମ। ଏଇ ରାସ୍ତା ପାଇଁ ତଦନ୍ତ ଟିକେ କରାଯାଉ, ଭିଜିଲାନ୍ସ ତଦନ୍ତ ହେଇଯାଉ, ରାସ୍ତାଟା ଗଲା କୁଆଡ଼େ, କାମ ହେଇଛି ନା ନାହିଁ ସେଇଟା ତ ଆମେ ଜାଣିବାକୁ ଚାହୁଁଛୁ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ ହୋଇଥିବା ରାସ୍ତାରେ ମହାଦୁର୍ନୀତିର ଅଭିଯୋଗ ଆଣିଛନ୍ତି ଲୋକେ। ନିଜ ଗାଁକୁ ଥିବା ମାଟି ରାସ୍ତା ଖାଲଖମାରେ ପରିପୂର୍ଣ୍ଣ ଥିବାବେଳେ ତାକୁ ନିଜେ କୋଡ଼ି ଶାବଳ ଧରି ମରାମତି କରିଛନ୍ତି ଗ୍ରାମବାସୀ। ପକ୍କା ରାସ୍ତା ନଥିବାରୁ ବର୍ଷାଦିନେ କାଦୁଅ ପଚପଚ ମାଟି ରାସ୍ତାରେ ବିଦ୍ୟାଳୟକୁ ଯାଆନ୍ତି ପିଲାମାନେ। ଏନେଇ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କ ପର୍ଯ୍ୟନ୍ତ ଅଭିଯୋଗ ହୋଇଥିଲେ ମଧ୍ୟ ସ୍ଥିତି ଯଥାପୂର୍ବମ୍ ତଥାପରମ୍। ଏ ବର୍ତ୍ତମାନର କଥା, ବର୍ତ୍ତମାନର ଆମେ ନିଜ ହାତରୁ ଖର୍ଚ୍ଚ କରୁଛୁ, ଗାଁ ସାହି ପଡ଼ିଶା ହିସାବରେ ଆମେ ଟଙ୍କା ଉଠାଇକି କିଏ ତାମାନେ ଚାନ୍ଦା କରିକି କରୁଛୁ ନା, ଆମର ତ ସରକାର ଶୁଣୁନାହାନ୍ତି। ଆଉ ଏଇ 24 ବର୍ଷ ହେଲାଣି ଯଦି ନବୀନ ସରକାର ରହିକିନା ଗାଁରେ ପାନୀୟ ଜଳର ସମସ୍ୟା ତାମାନେ ଆମର ହେଇପାରିଲାନି, କି ସ୍କୁଲ ଗୋଟେ ଥାଇକି ବି ଆଗରୁ ସ୍କୁଲ ଥିଲା ସେଇଟା ବି ବନ୍ଦ ହେଇଗଲା, ହେଇପାରିଲାନି ସେଇଟା ବି। ବର୍ତ୍ତମାନ 1.5 କିଲୋମିଟର ରାସ୍ତା ଚାଲି ଚାଲି ଯାଉଛନ୍ ଛୋଟ ଛୋଟ ପିଲା, କି କୌଣସି ରାସ୍ତା ବି ହେଇପାରିଲାଣି। ଖୋଦ ଶିକ୍ଷାମନ୍ତ୍ରୀଙ୍କ ଜିଲ୍ଲାରେ ଶିକ୍ଷାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ଗାଁ ଗାଁରେ ରହିଛି ରାସ୍ତା ସମସ୍ୟା। ପ୍ରଶାସନ କର୍ଣ୍ଣପାତ କରୁନି, ଫଳରେ ବାଧ୍ୟ ହୋଇ ନିଜେ ରାସ୍ତା ମରାମତି କରୁଛନ୍ତି ଲୋକେ। ଯଦି ନିର୍ବାଚନ ପୂର୍ବରୁ ସମସ୍ୟାର ସମାଧାନ ନ ହୁଏ ତେବେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଲୋକେ। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।